ନା ଆର୍ଆଇ ଅମିନ ପରୀକ୍ଷା ମଧ୍ୟ ଇଏ ନିଟ୍ ପରୀକ୍ଷା କାରଣରୁ ତାକୁ ମଧ୍ୟ ଆମେ ପରାମର୍ଶ ଦେଇଥିଲୁ। ଏଇଟା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଇଏ ନିଯୁକ୍ତି ପ୍ରକ୍ରିୟା କରେଇଥାଏ। ଏଥିରେ କୌଣସି ସରକାରଙ୍କର କୌଣସି ବିଭାଗ କରେ ନାହିଁ। ଉପରସ୍ଥ ଅଧିକାରୀମାନଙ୍କର ନିଯୁକ୍ତିଟା ଓପିଏସ୍ସି କରିଥାଏ ଏବଂ ତା ତଳକୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଏସବୁ ନିଯୁକ୍ତିର ପ୍ରକ୍ରିୟା କରେଇଥାନ୍ତି। ତେଣୁ ଏବେ ନିଟ୍ ପରୀକ୍ଷା କାରଣରୁ ଯେଉଁଟା 20 ତାରିଖରେ ହେବାକୁ ଥିଲା ଆର୍ଆଇ ଅମିନ ପରୀକ୍ଷା ତାକୁ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି ଏବଂ କ୍ୱାଲିଫିକେସନ୍ ଏବଂ ଆବେଦନକାରୀ ଯଦି ସମାନ ହେଇଯିବେ ତାହେଲେ ହୁଏତ ଉଭୟ ପରୀକ୍ଷା ପାଇଁ ଆଉ ଥରେ ପୁନର୍ବିଚାର କରାଯାଇପାରେ। ଆମେ ଚାହୁଁଛୁ ସମସ୍ତେ ପରୀକ୍ଷା ଦେବା ପାଇଁ ସୁଯୋଗ ପାଆନ୍ତୁ। ଗୋଟିଏ ଦିନ ଏକାଧିକ ନିଯୁକ୍ତିର ପ୍ରକ୍ରିୟା ନ ହଉ। ସେଟା ହେଲେ ଗୋଟିଏ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲାବେଳକୁ ଆଉ ଗୋଟେ ନିଯୁକ୍ତି ପରୀକ୍ଷାରେ ଯଦି ସେମାନେ କ୍ୱାଲିଫିକେସନ୍ ଥିବ ତାହେଲେ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୁଁ କଥା ହେବି ଏବଂ ଯେଉଁମାନେ ଆବେଦନକାରୀ ତାଙ୍କର ସୁବିଧା ଦୃଷ୍ଟିରୁ ଯାହା କରାଯିବା କଥା ସବୁ ଆମେ କରିବା ପାଇଁ କମିଶନକୁ ପରାମର୍ଶ ଦେବୁ।